अरे रह मु फेंटिक दउछ। अरे पकाउ ना पकाओ नियो। आ तू भाबुछ कोन जे ए ए ए जय बापा टिके झी को नहीं घर छाड़ दबु मुझे काम पड़ला मैं जाऊँ टिके छाड़ दबु हाँ छाड़ दबु हो हो आसली देखला दिन तते मु परन भोली लो हां शहर छिया तुलो भारी जगली देखला दिन तते मु परन भोली थरे मो साथी रे आ तते ने बिलो हमगा थरे मो साथी रे आ तते ने बिलो हमगा देखिबो हमगा घर तु बुली मो बहु कहुतिला तते देखिबो बोली हां ते देखिबो बोलिलो ते देखिबो बोली मौसी।
ବ୍ୟସ୍ତ ହନି ଆମ ସହ ଖାଇବା ପିଇବା ବ୍ୟବସ୍ଥା କେମିତି ହେଇଥିଲା ଆଉ ସବୁ ଭଲ ଲାଗିଲା ତ ଏଇ ତ ବଡ଼ ଝିଅ ଆଉ ତମେ କିଛି କହୁନ ହ୍ୟାଲୋ ମା ଆସେ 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 ଏ ନମସ୍କାର କର ଆଣ୍ଟିଙ୍କୁ ନମସ୍କାର କର ବନ୍ଦ କରନ୍ତୁ ଏ ବାହାଘର ଏ ବାହାଘର ହୋଇପାରିବନି ଆରେ ଜୟବୁ ଟିକେ ରୁହ ରୁହ ସବୁ ବୁଝିବା ବୁଝିବା ଯାହାକୁ ମୋ ପୁଅ ଭଲ ପାଉଛି ତମେ ତାକୁ ଆଉ କାହା ସହିତ ବାହାଘର କରିବାକୁ ଚାହୁଁଛ ଆରେ ଟିକେ ଟିକେ ସବୁ ସବୁ ଏଇ କାମଟା ସରୁ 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 ସବୁ ବୁଝିଦେବା ସବୁ ବୁଝିଦେବା ମୁଁ କୌଣସି ବି କଥା ବୁଝିପାରିବିନି ବୋଉ ଶିର ବାହାଘର ହଉନି ବୋଉ ଶିର ବାହାଘର ହଉନି ଦେଖନ୍ତୁ ସାହୁବାବୁ ଯାହା ତ ହବା କଥା ହେଇସାରିଲାଣି ଚାଲନ୍ତୁ ସବୁ ଜିନିଷକୁ ସମାଧାନ କରିଦବା ଆଉ ଆରେ ମୁଁ ତ ସେତେବେଳେ ସେଇ କଥା କହୁଥିଲି ଜୟ ତମେ କାଇଁ ଦୂରରେ ଅଛ ଆସ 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 ଗୋଟେ ଦିନରେ ଦୁଇଟା ଝିଅଙ୍କର ଫିସ୍ କରିଦବା ଆଉ ସାନ ୟାର ବଡ ୟାର ଆଉ ହେଲା ତେବେ ସବୁ ଖୁସି ତ ସମସ୍ତଙ୍କୁ ତ ମିଳିଗଲେ ଆଉ ମୋ ପାଇଁ ହଁ ମୋ କହୁଥିଲା ତତେ ଦେଖିବ ବୋଲି